ତଥା ମୋର ଯୋଉ ବ୍ୟକ୍ତିଗତ ଯୋଉ ନବୀନ ବାବୁଙ୍କର ଯୋଉ କଣ୍ଟ୍ରିବ୍ୟୁସନ, ଯୋଉ ରିୱାର୍ଡସ ଦେଇଛନ୍ତି, କେସ୍ ପତ୍ର ଯୋଉ ଦେଇଛନ୍ତି, ତା ସହିତ ତାକୁ ସମାଧାନ କରିବାରେ କିଛି ସମୟ ଯାଇଛି। ମୁଁ ତମଠୁ ଦୂରେଇନି। ନୂଆପଡ଼ା ନିର୍ବାଚନରେ ପ୍ରଥମରୁ ବି ଯୋଉ ଦେଖାଯାଉଥିଲା ଲୋକଙ୍କର ମନୋଭାବ, 2024ରୁ ଯୋଉ ପରିବର୍ତ୍ତନ ଆସିଛି, ପରିବର୍ତ୍ତନ ଆସିବା ପଛର ବି ସତ୍ୟ ହେଲା ଓଡ଼ିଶା ଲୋକ ଜାଗ୍ରତ ହେଲେଣି, ସଜାଗ ହେଲେଣି ଆଉ ଏୱେର ହେଲେଣି ଯେ ତାଙ୍କର ଶାସନ ବ୍ୟବସ୍ଥା କିଏ କରିପାରିବ ଆଉ ତାଙ୍କର ଉନ୍ନତି କେମିତି ହେଇପାରିବ। ଯେହେତୁ 24 ବର୍ଷର ଅନୁଭୂତି ପରେ ଏକଛତ୍ରବାଦ ଶାସନ, କେନ୍ଦ୍ର ସହିତ ସ୍ୱାର୍ଥଜନିତ ସମ୍ପର୍କ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାବାସୀ ବିଭିନ୍ନ ସମୟରେ ଦେଖିଲା ପରେ ଆଉ ମଝିରେ ଯେଉଁ କିଛି ସମୟ, କିଛି ବର୍ଷ ତଳର କାର୍ଯ୍ୟକଳାପ ଦେଖିଲା ପରେ ଲୋକଙ୍କ ମନ ଭିତରେ ତୀବ୍ର ପ୍ରତିକ୍ରିୟା ଯେଉଁ ଆସିଥିଲା, ସେ ପ୍ରତିକ୍ରିୟା ସ୍ୱରୂପ 2024ର ପରିବର୍ତ୍ତନ ଆଉ ଯେଉଁ ଡବଲ ଇଞ୍ଜିନ୍ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ସ୍ନେହ, ଶ୍ରଦ୍ଧା ଭାବ ସହିତ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ, ପୂର୍ବ ଭାରତର ଉନ୍ନତିର ଗୋଟେ କେନ୍ଦ୍ର କରିବା ପାଇଁ ଯେଉଁ ବିଚାର ରଖିଛନ୍ତି ଆଉ ସେ ଅନୁଯାୟୀ ଯେଉଁ କାମ ବି କରୁଛନ୍ତି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଗୋଟେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବା ସହିତ ଲୋକଙ୍କ ସାଙ୍ଗରେ ରହିକି ଯେଉଁ କାମ କରୁଛନ୍ତି, ଲୋକ ନିଶ୍ଚୟ 15 ବର୍ଷର, 15 ମାସ, 18 ମାସର ଯେଉଁ ଶାସନ ବ୍ୟବସ୍ଥା ଭିତରେ ତାର ପ୍ରତିଫଳନ ନୂଆପଡ଼ାରେ ଦେଇଛନ୍ତି। କିନ୍ତୁ ନବୀନ ବାବୁ ଯେତେବେଳେ ଯାଇଥିଲେ, ତାଙ୍କୁ ଦେଖି ଲୋକ କାନ୍ଦିଥିଲେ, କିନ୍ତୁ ସେଟା ଭୋଟରେ କନଭର୍ଟ ହେଇଛି। ସାର୍ ବି ଆମର ଡୁପ୍ଲିକେଟ କାନ୍ଦୁଛନ୍ତି ନା ବେଳେ ବେଳେ, ପୁରୁଣା ବସ୍ ଆମର। ଆଲୋଚନା ହଉଛି ହେଁ। ବିଜେଡି ଅଭିଯୋଗ। ଜନାଦେଶ ନୁହଁ। ଆମର ସାର୍ ଯେତେବେଳେ ସଫଳତା ପାଉଥିଲେ 5 ଥର, କଣ କହୁଥିଲେ? କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସାର୍ ଆମର। ସାର୍, ଗୋଟେ ଆଲୋଚନା ହଉଛି ଆପଣ ଟିକେ ମିଡିଆ ପାଖରୁ ଦୂରେଇ ରହିଛନ୍ତି ସାର୍। ହେଁ। ଗୋଟେ ସାଧାରଣ ଆଲୋଚନା ହଉଛି ଆପଣ ଇଲେକ୍ସନ ପରେ ଟିକେ ମିଡିଆ ପାଖରୁ ଦୂରେଇ ରହୁଛନ୍ତି ଆଉ ମୁଁ କାହିଁ ତମ ପାଖକୁ ଦୂରେଇବି? ସାଧାରଣ ଲୋକ ମୁଁ କାହା ପାଖରୁ ଦୂରେଇନି। ଏଥରକ ମୁଁ ନୂଆପଡ଼ା ବି ଆକ୍ଚୁଆଲି ଗଲେନି। ଯୋଉ ନୂଆରେ ନିର୍ବାଚିତ ହେଇଛି, ଦିଲ୍ଲୀ ନିର୍ବାଚନ ମଣ୍ଡଳୀକୁ ବୁଝିବା, ଦିଲ୍ଲୀରେ ସମ୍ପର୍କ ବଢେଇବା, ଦିଲ୍ଲୀର ବ୍ୟବସ୍ଥା ସହିତ ଜଡ଼ିତ ହେଲେ ଓଡ଼ିଶାର କାମ କରିବା ପାଇଁ ଯୋଉ ପ୍ରୋଜେକ୍ଟ ଅଛି ତା ସହିତ କାମ କରିବା, ତଥା ମୋର ଯୋଉ ବ୍ୟକ୍ତିଗତ ଯୋଉ ନବୀନ ବାବୁଙ୍କର ଯୋଉ କଣ୍ଟ୍ରିବ୍ୟୁସନ, ଯୋଉ ରିୱାର୍ଡସ ଦେଇଛନ୍ତି, କେସ୍ ପତ୍ର ଯୋଉ ଦେଇଛନ୍ତି, ତା ସହିତ ତାକୁ ସମାଧାନ କରିବାରେ କିଛି ସମୟ ଯାଇଛି। ମୁଁ ତମଠୁ ଦୂରେଇନି, ତମ ସାଙ୍ଗରେ ଅଛି। ତମ ମାନେ ହିଁ ମତେ ଓଡ଼ିଆ ଜାତିକୁ ଜାଗ୍ରତ କରିବାରେ, ମୋର ମନୋଭାବକୁ ହଉ, ମୋର ବିଚାରଧାରାକୁ ହଉ, ପରିବର୍ତ୍ତନ ଯଦି କରିବାରେ ଯଦି କିଏ ଯଦି ଥିବ, ସିଏ ହେଲେ ତମ ଭାଇ। ମୁଁ ତମକୁ କେବେ ଭୁଲିବି ନାହିଁ। ତମ ଯୋଗୁଁ ଓଡ଼ିଶା ପରିବର୍ତ୍ତନ ହେଇଛି। ତମର ମାଧ୍ୟମ, ଯେତେ ଲୋକର ଯେତେ ଯାହା କଣ୍ଟ୍ରିବ୍ୟୁସନ ରହିଲେ, ଗଣମାଧ୍ୟମର ପ୍ରମୁଖ ଭୂମିକା ଯୋଗୁଁ ଆଜି ଓଡ଼ିଶା ନୂଆ ଓଡ଼ିଶା ଦେଖିବା ପାଇଁ ପାଇଛନ୍ତି। ସେଥିପାଇଁ ମୁଁ ତମକୁ ଦୂରେଇବାର ପ୍ରଶ୍ନ ବି ଉଠୁନି। ମୁଁ କିଛି କାମରେ ରହିଛି, ନିରବତା ରହିଛି, ଏହା ସତ କଥା। ସାର୍, ଆପଣଙ୍କୁ ମ୍ୟାସିଭ ମ୍ୟାଣ୍ଡେଟ୍, ଏମିତି ମ୍ୟାଣ୍ଡେଟ୍ ନବୀନ ବାବୁ ଆଜି ଦେଖିଲେ। ଆଜି ଦେଖିଲା ପରେ ସେ ନିଶ୍ଚୟ ସନ୍ଧ୍ୟାବେଳେ କଣ ଗୋଟେ ଭାବିକି କରିବେ। ଆଉ ସାର୍, ସାର୍, ଗୋଟେ ଆଲୋଚନା ହଉଛି ଆପଣଙ୍କୁ ଆଉ ଟିକେ ପଦବୀ ମିଳିପାରନ୍ତା ସାର୍, ଆପଣଙ୍କୁ ଆଉ ଟିକେ ପଦବୀ ମିଳିପାରନ୍ତା ବୋଲି। ସେଇଟା ଆମେ କାହିଁ କୋଶ୍ଚିନ୍ କରିବା? ସାର୍, ଗୋଟେ ଆଲୋଚନା ହଉଛି ଆପଣଙ୍କୁ ଆଉ କିଛି ଉଚ୍ଚ ସ୍ଥାନ ମଧ୍ୟ ମିଳିପାରନ୍ତା ବିଜେପିରେ। ସେଇଟା ପାର୍ଟି ବିଚାର କରିବ ଆଉ ପ୍ରଧାନମନ୍ତ୍ରୀ ବିଚାର କରିବେ। ଆଉ କଣ? ନୂଆପଡ଼ାରେ ଫେଲ ମାରିଲା। ହେଁ। ସନ୍ନ୍ୟାସୀଙ୍କ ଅଙ୍କ ମଧ୍ୟ ନୂଆପଡ଼ାରେ ଫେଲ ମାରିଲା। ଦୁର୍ବଳିଆ ଲୋକ।